ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ଅଞ୍ଚଳରେ ମଦବିରୋଧୀ ଆନ୍ଦୋଳନ ଚାଲିଥିବା ବେଳେ ମଦ ବେପାରୀଙ୍କ ସମର୍ଥକଙ୍କ ଆକ୍ରମଣରେ ଦୁଇ ଜଣ ମହିଳା ଓ ଜଣେ ପୁରୁଷ ଆହତ ଆହତ ଦୁଇ ଜଣଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ସ୍ଥାନୀୟ ଦଧିବାମନପୁର ଅଞ୍ଚଳର ମହିଳା ମଦବିରୋଧୀ ଆନ୍ଦୋଳନ କରୁଥିବା ବେଳେ ମଦ ବେପାରୀଙ୍କ ସମର୍ଥକ ସେମାନଙ୍କୁ ଆକ୍ରମଣ କରିଥିଲେ ଗତକାଲି ଆକ୍ରମଣ ହୋଇଥିବା ବେଳେ ଆଜି ଆହତ ଲୋକେ ଥାନାରେ ଏତଲା ଦେଇଛନ୍ତି ଆଜ୍ଞା ଆମେ ମଦ ବିରୋଧୀ ପାଇଁ ଆନ୍ଦୋଳନ କରିଥିଲୁ ସେଥିପାଇଁ ଆମ ନାଗି ସିଏ ମିଛ କେଶ ଦେଲା ମିଟିଂ ବସିଛି ତାକୁ ଡକେଇକି ଆଣ ଆଣିଲେ ଆମେ ସାମିଲ ହୋଇଯିବୁ ମିଛ କେଶ କାହିଁକି ଦେଲା ଗୋଟେ ସାମିଲ ହୋଇଯିବୁ ଆଉ ସେତେ ସେତେବେଳେ ଟେକାଶୋଳା ଆସିଲା ଆସିଲା ପରେ ଦୁଇ ଗୋଟେ ପୁରୁଷ ପୁଅ ଠା ବାଜିଲା ତାପରେ ଆଉ କିଛି ମାଙ୍କ ଠା ହିଁ ବାଜିଛି ଅଳ୍ପ ତାପରେ ମୋ ଆଖିରେ ବାଜିଗଲା ଆଉ